ପିଲାମାନେ, ମୁଁ ତୁମକୁ ସୁଜାତା ତ୍ରିପାଠୀ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତୁମମାନଙ୍କୁ ମୁଁ ଆଜି ଏକ ନମ୍ବର ଯେଉଁ ଆମର ମଙ୍ଗଳେ ଅଇଲେ ଉଷା କବିତାଟିର କ୍ଷୁଦ୍ର ପ୍ରଶ୍ନ ଉତ୍ତର ବୁଝାଉଛି। ପ୍ରଥମ ଆମର ରହିଛି, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଆମର ହେବ କେଉଁଟା ନା ପ୍ରସ୍ଫୁଟିତ ପଦ୍ମ ଫୁଲ ସଦୃଶ ଆଖି ଯାହାର। ତାପରେ ଆସିଲା, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଏଇଟା କେଉଁଟା ହେବ ନା ଅରୁଣ ରଙ୍ଗର କଷାୟ ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର ଯେଉଁଟା କହୁଥିଲେ। ତାପରେ ଆସୁଛି, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତୁମେ ତିମିର ବିଧ୍ୱଂସୀ ବୋଲି କହିଥିଲେ, ଜାଣିଥିବ, ଅନ୍ଧକାରକୁ ଦୂର କରୁଛି ଉଷାରାଣୀ ବୋଲି। ତେଣୁ ଏଇଟା ଆମର କ ନମ୍ବରଟିଟା ଠିକ୍ ହେବ। ତାପରେ ଆସିଲା ଚାରି ନମ୍ବର। ଚାରି ନମ୍ବରରେ ଆମର ଦେଇଛି ଯେ ସୀତାଙ୍କର ଅନ୍ୟ ନାମ କ'ଣ ବୈଦେହୀ ହେବାର କାରଣ କ'ଣ? ନା ବିଦେହ ଦେଶର ବା ବିଦେହର କନ୍ୟା ହୋଇଥିବାରୁ ତାଙ୍କ ନାଁ ବୈଦେହୀ ହୋଇଛି। ତାପରେ ଆସିଲା ପାଞ୍ଚ ନମ୍ବର, ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ, ଚିହ୍ନାଇ ଦିଅ। ମନେ ରଖିଥାଅ ପିଲାମାନେ, ରୂପକ କର୍ମଧାରୟ ମାନେ ଗୋଟେ ବସ୍ତୁ, ପ୍ରକୃତ ବସ୍ତୁ ସହିତ ଆଉ ଗୋଟେ ବସ୍ତୁର ତୁଳନା କରାଯାଉଥିବ। କର ପଲ୍ଲବ, ହାତକୁ କୋମଳ ପତ୍ର ସହିତ ତୁଳନା କରାଗଲା ବା କୋମଳ। ତାପରେ ଆସୁଛି ନିହାର ମୁକ୍ତା, ନିହାରକୁ ବା କାକର ବିନ୍ଦୁଙ୍କୁ ମୁକ୍ତା ସହିତ ତୁଳନା କରାଯାଇଛି। ତେଣୁ ଇଏ ଦୁଇଟା ଯାକ ରୂପକ କର୍ମଧାରୟ। ବୀଣା ଝଙ୍କାର, ଏଠି ବୀଣାର ଯେଉଁ ଝଙ୍କାର ନାଦଟାକୁ କୁହାଯାଉଛି, ତେଣୁ ଏଠି ତୁଳନା ହୋଇନି। ତେଣୁ ଏଇଟା ହିଁ ରୂପକ କର୍ମଧାରୟ ନୁହେଁ। ତାପରେ ଆସିଲା ଛଅ ନମ୍ବର। ଛଅ ନମ୍ବର ଦେଇଛି, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ବାସ, ବାସ ଅର୍ଥ କ'ଣ? ପ୍ରଥମ ବାସ ହେଉଛି ଆମର ବସ୍ତ୍ରକୁ ବି ବାସ କୁହାଯାଏ। ଆଉ ଗୋଟେ ବାସ ହେଉଛି କ'ଣ ନା ଆମର ହେଉଛି ଗୃହ। ତାପରେ ଆସିଲା ଅଙ୍କ। ଅଙ୍କ ହେଉଛି ଗୋଟେ, ଅଙ୍କ ମାନେ ହେଲା କୋଳ, ଯେ ସୀତାଙ୍କୁ ନିଜ ଅଙ୍କରେ ପାଇକି ତମସା କେମିତି ଖୁସି ହୋଇଥିଲା, ଜାଣିଥିବ। ଆଉ ଗୋଟେ ଅଙ୍କ ହେଉଛି ଗଣିତ ବିଶେଷ। ତାପରେ ଆସିଲା କର। କର ଗୋଟେ ହେବ ଶୁଳ୍କ, ଆଉ ଗୋଟେ କର ହେବ ହାତ। ଆଉ ଗୋଟେ ହେଉଛି କ'ଣ ଆସୁଛି ଆମର ପଦ। ପଦ ହେଉଛି ଗୋଟେ ହେଉଛି ପାଦ, ଆଉ ଗୋଟେ ହେଉଛି କବିତାର ପ୍ରତ୍ୟେକ ଧାଡ଼ି ଯେଉଁଟା ଆମର ପଦ ଥାଏ। ତାପରେ ଆସିଲା ବନ। ବନ, ବଣ, ଅରଣ୍ୟ ହୋଇପାରିବ। ତାପରେ ଆସିଲା ବିଧି। ବିଧିର କ'ଣ ହେବ ପିଲାମାନେ ନା ବିଧି ହେଉଛି କ'ଣ ନିୟମ କ'ଣ ବିଧି ବିଧାନ, ବିଧିର ନିୟମ, ଯେଉଁଟା ନିୟମ ହେଉଛି, ବିଧି ହେଲା ନିୟମ। ଆଉ ଗୋଟେ ବିଧି ହେଉଛନ୍ତି କିଏ ନା ବ୍ରହ୍ମାଙ୍କର ଗୋଟେ ନାମ ହେଉଛି ବିଧି। ଶ୍ରୁତି, ଶ୍ରୁତି ମାନେ ହେଉଛି କ'ଣ ଶୁଣିବା। ଆଉ ଗୋଟେ ଶ୍ରୁତି ହେଉଛି କ'ଣ ନା ଆମର ବେଦ। ବେଦକୁ ଶୁଣିକି ମନେ ରଖିଥିବ, ବେଦର ଅନ୍ୟ ନାମ ଶ୍ରୁତି ବୋଲି ଜାଣିଥିବ। ତେଣୁ ଶ୍ରୁତି ଆଉ ଗୋଟେ ଅନ୍ୟ ନାମ ହେଉଛି ବେଦ। ତାପରେ ଆସିଲା ଆମର ସାତ ନମ୍ବର। ସାତ ନମ୍ବର ଦେଇଛି, ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମର କ'ଣ ହେବ? ଫୁଲ ହେଲା। କୁସୁମର କ'ଣ ହେବ? ଫୁଲ, ସୁମନ, ପୁଷ୍ପ। ସେମିତି ରାଜୀବର କମଳ ହେଇପାରିବ, ପଦ୍ମ ହେଇପାରିବ, ନଳିନୀ ହେଇପାରିବ। ତାପରେ ଆସିଲା ନୀର। ନୀର ପାଣି, ଜଳ, ଜୀବନ ହେଇପାରିବ। ତାପରେ ଆସିଲା ରାତ୍ରି। ରାତିର କ'ଣ ହେବ ନା ରାତିର, ରାତ୍ରିର ହେଇପାରିବ, ରାତି ହେଇପାରିବ, ବିଭାବରୀ ହେଇପାରିବ, ରଜନୀ ହେଇପାରିବ। ତାପରେ ଆସିଲା ଗଗନ। ଗଗନ ମାନେ ଆକାଶ, ଅମ୍ବର, ନଭ ହେଇପାରିବ। ସେମିତି ଆସିଲା ଆଠ ନମ୍ବର। ଆଠ ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ତମେ ଯଦି କବିତାଟି ଭଲସେ ପଢ଼ିଥିବ, ନିଶ୍ଚିନ୍ତ ଏଇଟା ମନେ ରହିବ। ସରସ୍ୱତୀ ବୀଣା ଝଙ୍କାର, ମୁକ୍ତା ଉପହାର, ଉଷା ସୁକୁମାରୀ ଦେହି, କୁମ୍ଭାଟୁଆ ସ୍ତବ ପାଠ କରୁଥିଲା, ମଙ୍ଗଳ ପ୍ରଦୀପ କବି କିଏ ନା ଆମର ଗଙ୍ଗାଧର ମେହେର। ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ମଧ୍ୟ ତୁଳନା କରିଥିଲେ, ତେଣୁ ମଙ୍ଗଳ ପ୍ରଦୀପ ହେଉଛି ପ୍ରଭାତୀ ତାରା। ତମସା ହେଉଛି ଆଶ୍ରମ ଧାତ୍ରୀ, ବାଲ୍ମୀକିଙ୍କ ଆଶ୍ରମ ପଛପଟେ ବହି ଯାଉଥିବା ନଦୀ। ବୁଝିହେଲା? ତାପରେ ଆସିଛି କେଉଁଟା ନା ଆମର ନଅ ନମ୍ବର। ନଅ ନମ୍ବରରେ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। କ'ଣ ହେବ? ଜ୍ୟୋତି ଆହରଣ। ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ, ପଦ ସବିନୟରେ। ଜାନକୀ ଦର୍ଶନ କ'ଣ ତୃଷା ହୃଦୟ ବହି। ଆଉ ଘ ନମ୍ବରଟା ଅଛି, ପ୍ରାଙ୍ଗଣ କୁସୁମେ ବିଞ୍ଚି ସୁବାସିତ ଡ୍ୟାସ୍ ନୀର ଛିଞ୍ଚି, ସୁବାସିତ ନୀର ଛିଞ୍ଚି। ଏଇଠି ନଅ ନମ୍ବର ଯାକେ ତୁମକୁ କହିଲି। ଆଉ ଗୋଟେ ଭିଡ଼ିଓରେ ତୁମକୁ ତା ପର ଭିଡ଼ିଓଟା ଛାଡ଼ିବି। ତେଣୁ ପିଲାମାନେ, ତୁମକୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି।